ଆଜି ଆସନ୍ତୁ ଆମ୍ଭେ ମାତାଙ୍କୁ ଖୋଜିବା। ଏହି ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଭାଗ କରିବା। ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗର ବସ୍ତୁ ଶିକ୍ଷା କରିବା ପାଇଁ ପୃଥିବୀରେ ଅନେକ ବସ୍ତୁର ପ୍ରସ୍ତୁତ କରିଅଛନ୍ତି। ସେଥିମଧ୍ୟରୁ ଗୋଟିଏ ମାତାଙ୍କ ଅସ୍ତିତ୍ୱ ଅଟେ। ମାତା ଆପଣା ସନ୍ତାନକୁ ଜୀବନ ଦିଏ, ଆଉ ସନ୍ତାନ ଆପଣା ମାତାମାନଙ୍କ ଠାରୁ ବିନା ସର୍ତ୍ତରେ ପ୍ରେମ ପ୍ରାପ୍ତ କରନ୍ତି। ହଁ ନା? ଯେତେବେଳେ ସେମାନେ ଉତ୍ତମ ଓ ସୁନ୍ଦର ଦୁନିଆ ଆଉ ଉଜ୍ଜଳ ଏବଂ ଆଶାପୂର୍ଣ୍ଣ ଭବିଷ୍ୟ ବିଷୟରେ କଥାବାର୍ତ୍ତା କରନ୍ତି, ସେତେବେଳେ ସେମାନେ କହନ୍ତି, ଆସନ୍ତୁ ଜୀବନ ଓ ପ୍ରେମରେ ଭରା ଦୁନିଆକୁ ସାକାର କରିବା। ଶବ୍ଦ ଜୀବନ ଓ ପ୍ରେମ ପଛରେ ମାତା ହୋଇଥାଏ। ମାତା ବିନା ନାହିଁ ଆମ୍ଭେ ଜୀବନ ବିଷୟରେ ଶିକ୍ଷା କରିପାରିବା ଓ ନାହିଁ ପ୍ରେମ ଅନୁଭବ କରିପାରିବା। ଶୟତାନ ଜୀବନ ଓ ପ୍ରେମରେ ଭରା ଦୁନିଆକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଘୃଣା ଓ ଅନ୍ଧାରର ଏକ ଅସ୍ଥାୟୀ ଓ କ୍ଷଣଭଙ୍ଗୁର ଦୁନିଆ ପ୍ରସ୍ତୁତ କରିବାର ଚେଷ୍ଟା କରୁଅଛି। ତାହାର ସବୁଠାରୁ ବଡ଼ ମିଶନ ଲୋକମାନଙ୍କୁ ଏହା ଶିକ୍ଷା କରିବା ଅଟେ କି ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ନାହିଁ, କାରଣ ଯଦି କେହି ମାତା ନାହାନ୍ତି, ତେବେ ଏହା ସ୍ୱୟଂ ସିଦ୍ଧ ଅଟେ କି ଜୀବନ ଓ ପ୍ରେମ ଉଭେଇ ଯାଏ। ମାତାଙ୍କ ଅସ୍ତିତ୍ୱର ଅର୍ଥ ଅଟେ କି ସେହି ଜଗତରେ ପ୍ରେମ ଅଛି ଓ ସମୟ ଅନନ୍ତ ଅଟେ। ହଁ ନା? ପ୍ରେମ ଓ ଜୀବନରେ ପରିପୂର୍ଣ୍ଣ ଦୁନିଆରେ କିଏ ହେବା ଦରକାର? ସେଠାରେ ମାତା ହେବା ଦରକାର। ସ୍ୱର୍ଗୀୟ ପିତା ଏହି ପୃଥିବୀକୁ ଆସିଲେ, ଆପଣା ସନ୍ତାନଙ୍କ ଉପରେ ମାତାଙ୍କୁ ପ୍ରକଟ କଲେ। ଏକ ବାକ୍ୟାଂଶ ଅଛି ଯାହା ଆମ୍ଭେ ଭଲ ଭାବରେ ଜାଣୁ। ଏଲିସା ଏଲିୟଙ୍କ ପାଳନ କଲେ, ଜିହୋଶୟ ମୋଶାଙ୍କ ପାଳନ କଲେ, ପିତର ଯୀଶୁଙ୍କ ପାଳନ କଲେ ଓ ମୁଁ ମାତାଙ୍କ ପାଳନ କରେ। ଏହି ବାକ୍ୟାଂଶ ଦ୍ୱାରା ପିତା ସ୍ପଷ୍ଟ ରୂପେ ପ୍ରକାଶ କଲେ କି ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ଅଛି। ଏଥିପାଇଁ ଆମେମାନେ ସ୍ପଷ୍ଟ ରୂପରେ ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଜାଣିପାରିବା ଓ ବୁଝିପାରିବା କି ସେହି ଦୁନିଆ ଯେଉଁଠି ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି, ତାହା ପ୍ରେମ ଓ ଜୀବନର ଦୁନିଆ ଅଟେ। ସେହି ଦୁନିଆରେ ପ୍ରେମ ଓ ଜୀବନ ହେବା ପାଇଁ କାହାର ଅସ୍ତିତ୍ୱ ହେବା ଦରକାର? ସେଠାରେ ମାତାଙ୍କ ଅସ୍ତିତ୍ୱ ହେବା ଦରକାର। ସ୍ୱର୍ଗ ରାଜ୍ୟର ବିଷୟରେ ମଧ୍ୟ ସେହି ପ୍ରକାର ଅଟେ। ସ୍ୱର୍ଗ ରାଜ୍ୟ ଏକ ମହାନ ସ୍ଥାନ ଅଟେ, କିନ୍ତୁ ଏହା ସ୍ୱୟଂ ଖୁସି ଓ ଆନନ୍ଦ ଦେଇପାରିବ ନାହିଁ। କୌଣସି ଏପରି ବ୍ୟକ୍ତିର ଅସ୍ତିତ୍ୱ ହେବା ଦରକାର ଯେ ପ୍ରତ୍ୟେକ ଦିନ ସେହି ଦୁନିଆରେ ଖୁସି, ଆନନ୍ଦ ଓ ପ୍ରେମ ପ୍ରସ୍ତୁତ କରେ। ସ୍ୱର୍ଗ ଏଥିପାଇଁ ସ୍ୱର୍ଗ ହୋଇପାରିବ କାରଣ ସେଠାରେ ମାତା ପରମେଶ୍ୱର ଅଛନ୍ତି, ଯେ ପ୍ରେମ ଓ ଜୀବନକୁ ନିୟନ୍ତ୍ରିତ କରନ୍ତି। ହଁ ନା? ଆସନ୍ତୁ ହୋସେୟ ଅଧ୍ୟାୟ 6 ପଦ 1 ଦେଖିବା। ଆସ ଆମେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ। ତୃତୀୟ ଦିନରେ ସେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ପୁଣି ଆମ୍ଭେମାନେ ଜ୍ଞାତ ହେଉ। ସଦାପ୍ରଭୁଙ୍କ ଜ୍ଞାତ ହେବା ପାଇଁ ତାହାଙ୍କ ପଶ୍ଚାଦଗମନ କରୁ। କ'ଣ ଏହାର ଅର୍ଥ ନୁହେଁ କି ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ସଠିକ୍ ଭାବରେ ଜାଣିବାର ଆବଶ୍ୟକତା ଅଟେ? ଦ୍ୱିତୀୟ, ଆସନ୍ତୁ ପଦ 5 ପୁଣି ଥରେ ଦେଖିବା। ଏଥିପାଇଁ ଆମ୍ଭେ ଭବିଷ୍ୟତ ବକ୍ତାଗଣ ଦ୍ୱାରା ସେମାନଙ୍କୁ ଛୋଦନ କରିଅଛୁ। ଆମ୍ଭେ ଆପଣା ମୁଖ ନିର୍ଗତ ବାକ୍ୟ ଦ୍ୱାରା ସେମାନଙ୍କୁ ବୋଧ କରିଅଛୁ ଓ ତୁମ୍ଭର ଦଣ୍ଡାଜ୍ଞା ସକଳ ନିର୍ଗତ ହେବା ଦୀପ୍ତି ତୁଲ୍ୟ ଅଟେ। କାରଣ ବଳିଦାନ ନୁହେଁ, ମାତ୍ର ଦୟା ଓ ହୋମ ଅପେକ୍ଷା ପରମେଶ୍ୱର ବିଷୟକ ଜ୍ଞାନ ବାସନା କରୁ।
ଯେବେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ସ୍ୱର୍ଗ ଆପଣଙ୍କ ନିମନ୍ତେ ମୂଲ୍ୟବାନ ହୋଇପାରିବ ଓ ଆପଣ ସ୍ୱର୍ଗକୁ ସ୍ମରଣ କରିବେ। ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ଆପଣା ନିଜ ଭୂମିକୁ ପ୍ରେମ କରନ୍ତି, ହଁ ନା? କ'ଣ ଆପଣ ରାଷ୍ଟ୍ରୀୟ ଛୁଟିରେ ଆପଣା ନିଜ ଘରକୁ ଯାଆନ୍ତି ନାହିଁ? ଏହା କେବଳ ଏଥିପାଇଁ ନୁହେଁ କି ଆପଣଙ୍କ ନିଜ ଭୂମି ଏକ ଭଲ ସ୍ଥାନ ଅଟେ, ମାତ୍ର ଏଥିପାଇଁ କି ଆପଣ ନିଜ ଭୂମିରେ ଆପଣଙ୍କ ପିତା ଓ ମାତା ଥାଆନ୍ତି, ହଁ ନା? ଏହା ବ୍ୟତୀତ ଆପଣଙ୍କ ସାଙ୍ଗମାନେ ଯାହାଙ୍କ ସହିତ ଆପଣ ବାଲ୍ୟ ଅବସ୍ଥାରେ ଖେଳୁଥିଲେ ଓ ଆପଣଙ୍କ ପଡ଼ୋଶୀ ସେଠାରେ ରହନ୍ତି। ଏଥିପାଇଁ ଯେତେବେଳେ ରାଷ୍ଟ୍ରୀୟ ଛୁଟି ହୁଏ, ଆପଣ ଆପଣା ନିଜ ଭୂମିରେ ଯିବାକୁ ଚାହନ୍ତି, ହଁ ନା? ହୋସେୟ ଅଧ୍ୟାୟ 6 ଅନୁସାରେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ଚିହ୍ନିବାରେ ଜୋର ଦେବା ଉଚିତ। ବାଇବଲ ଆମ୍ଭକୁ ପରମେଶ୍ୱରଙ୍କୁ ଜାଣିବାକୁ ଦେବା ନିମନ୍ତେ ଜୋର ଦେବା ନିମନ୍ତେ କହିଥାଏ। ପରମେଶ୍ୱର ଏହି ପୃଥିବୀରେ ବିଭିନ୍ନ ପ୍ରକାରର ପ୍ରଣାଳୀ ଓ ଆଦେଶକୁ ସ୍ୱର୍ଗୀୟ ବସ୍ତୁର ପ୍ରତିରୂପ ଓ ଛାୟା ରୂପେ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଆମ୍ଭେ ପରମେଶ୍ୱରଙ୍କୁ ଜାଣିପାରିବା। ଆସନ୍ତୁ ରୋମିଓ ଅଧ୍ୟାୟ 1 ଉପରେ ନଜର ଦେବା। କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଜଗତର ସୃଷ୍ଟିକାଳ ଅବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶାନ୍ତି ଓ ଈଶ୍ୱରତ୍ୱ ସୃଷ୍ଟିବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ପରମେଶ୍ୱରଙ୍କ ପରମେଶ୍ୱରତ୍ୱ ସ୍ପଷ୍ଟ ରୂପେ କେଉଁଠି ଦେଖାଯାଇପାରେ? ଏହା ସିଧାସଳଖ ଦେଖାଇଥାଏ, କାରଣ ସେହି ବସ୍ତୁମାନଙ୍କ ଦ୍ୱାରା ତାହା ଜଣାଯାଇପାରିବ ଯାହା ପରମେଶ୍ୱର ରଚନା କଲେ। ଆଜି ମୁଁ ଏକ ବତକ ପରିବାର ବିଷୟରେ କାହାଣୀକୁ ଦେଖିଲି। ମା ବତକ ଆପଣା ସନ୍ତାନମାନଙ୍କୁ ନେଇ ପଥରେ ଚାଲୁଥିଲା। ରାସ୍ତା କଡ଼ରେ ଲୁହା ଜାଲି ଦ୍ୱାରା ଢଙ୍କା ହୋଇଥିବା ଏକ ନାଳ ଥିଲା। ଯେମିତି ହିଁ ମା ବତକ ରାସ୍ତାରୁ ଡିଆଁ ମାରିଲା, ତାହାର ପାଳନ କରୁଥାଇ ତାହାର ସନ୍ତାନମାନେ ମଧ୍ୟ କୁଦା ମାରିଲେ। ତାହାପରେ ସେମାନେ ଲୁହା ଜାଲିର ଛୋଟ ଛିଦ୍ର ହୋଇ ନାଳରେ ପଡ଼ିଗଲେ। 2 ଜଣ ସନ୍ତାନକୁ ଛାଡ଼ି ବାକି ସମସ୍ତେ ନାଳରେ ପଡ଼ିଗଲେ। ମା ବତକ ହଇରାଣରେ ଏହା ନ ଜାଣୁଥାଇ କି କ'ଣ କରିବାର ଅଛି, ନାଳର ଆଖପାଖରେ କକ୍ କକ୍ କରୁଥିଲା। ଏକ ପୋଲିସ କାର ଫୁଟପାଥ ଦେଇ ଯାଉଥିଲା, ଆଉ ପୋଲିସ ମା ବତକକୁ ଲୁହା ଜାଲି ଆଡ଼କୁ କକ୍ କକ୍ କରୁଥିବାର ଦେଖିଲେ। ସେ ନାଳ ଭିତରକୁ ଦେଖିଲେ କି କ'ଣ ହେଉଅଛି, ଆଉ ବତକ ଛୁଆମାନଙ୍କୁ ନାଳରେ ପଡ଼ିଥିବାର ପାଇଲେ। ଏଥିପାଇଁ ସେ ଜାଲିକୁ ଉଠାଇଲେ ଓ ବତକ ଛୁଆଙ୍କୁ ନାଳରୁ ବାହାର କଲେ। ତାହାପରେ ମା ବତକ ବହୁତ ଖୁସି ଦେଖାଯାଉଥିଲା ଓ ଆପଣା ସନ୍ତାନମାନଙ୍କୁ ନଦୀ କୂଳକୁ ନେଇଗଲା। ଏହା ନିଶ୍ଚିତ ଅଟେ କି ପରମେଶ୍ୱର ମାତାମାନଙ୍କ ହୃଦୟକୁ ଏକ ସମାନ ପ୍ରସ୍ତୁତ କରିଛନ୍ତି। ମା ବତକ ଅଧୀର ହୋଇଯାଇଥିଲା ଆଉ ନିଶ୍ଚିତ ଥିଲା କି ତାହାର ସନ୍ତାନମାନଙ୍କୁ କିଛି ହୋଇପାରେ ଓ ସେ ତାହା ସର୍ବଦା ନିମନ୍ତେ ହରାଇ ଦେଇପାରେ। ଏହା ଦେଖୁଥାଇ ମୋତେ ସ୍ୱର୍ଗୀୟ ମାତାଙ୍କୁ ମନେ ପଡ଼ିଲା, ଯେ ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ ଆମ୍ଭମାନଙ୍କ ମଧ୍ୟରେ ଥାଆନ୍ତି ଓ ଗୋଟିଏ ମଧ୍ୟ ସନ୍ତାନକୁ ପଛରେ ନ ଛାଡ଼ି ସ୍ୱର୍ଗ ନେଇଯାଆନ୍ତି। ପରମେଶ୍ୱରଙ୍କ ପରମେଶ୍ୱରତ୍ୱ, ତାହାଙ୍କ ଶକ୍ତି, ତାହାଙ୍କ ପ୍ରେମ ଓ ତାହାଙ୍କ ଚରିତ୍ର ସମସ୍ତଙ୍କୁ ସ୍ପଷ୍ଟ ରୂପରେ ପରମେଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବସ୍ତୁମାନଙ୍କ ମଧ୍ୟରେ ଦେଖାଯାଇଅଛି। ସମସ୍ତ ବସ୍ତୁ ଦ୍ୱାରା ପରମେଶ୍ୱର ଲୋକମାନଙ୍କୁ ତାହାଙ୍କ ମାତାମାନଙ୍କ ହୃଦୟ, ତାହାଙ୍କ ମାତାଙ୍କ ମାତାମାନଙ୍କ ହୃଦୟ ଜାଣିବାକୁ ଦିଅନ୍ତି। ଯେତେବେଳେ ଆମ୍ଭେ ଜୀବନର ଆରମ୍ଭ ବିଷୟରେ ଖବର ନେଇଥାଉ, ତେବେ ଆମ୍ଭେ ହବାଙ୍କ ହୃଦୟକୁ ବୁଝିପାରିବା। ଆଉ ଏହା ପର୍ଯ୍ୟନ୍ତ କି ମାତା ପରମେଶ୍ୱରଙ୍କୁ ମଧ୍ୟ ଯେ ହବାଙ୍କୁ ପ୍ରସ୍ତୁତ କରିଛନ୍ତି, ସ୍ୱର୍ଗୀୟ ମାତାଙ୍କ ହୃଦୟ ଆଜି ପର୍ଯ୍ୟନ୍ତ ସମସ୍ତ ମାତାମାନଙ୍କୁ ଦିଆଯାଇଅଛି, ଯାହାଦ୍ୱାରା ସେମାନେ ଆପଣା ସନ୍ତାନମାନଙ୍କୁ ଜୀବନ ଦେଇପାରିବେ ଓ ତାହାଙ୍କ ସହିତ ପ୍ରେମ କରିପାରିବେ ଏବଂ ଦେଖାଶୁଣା କରିପାରିବେ। ପରମେଶ୍ୱର ପୃଥିବୀରେ ଦୃଶ୍ୟ ଦୁନିଆକୁ ଏଥିପାଇଁ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଆମ୍ଭେ ଦୃଶ୍ୟ ଦୁନିଆ ଦ୍ୱାରା ଅଦୃଶ୍ୟ ଦୁନିଆକୁ ବୁଝିପାରିବା। ଆସନ୍ତୁ ପଦ 20 ପୁଣି ଥରେ ଦେଖିବା। ଜଗତର ସୃଷ୍ଟିକାଳାବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶାନ୍ତି ଓ ଈଶ୍ୱରତ୍ୱ ସୃଷ୍ଟିବସ୍ତୁଗୁଡ଼ିକ ଦ୍ୱାରା ବୋଧଗାମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଅର୍ଥାତ୍ ଲୋକ ପରମେଶ୍ୱରଙ୍କୁ ଜାଣିପାରିବେ। ସମସ୍ତ ଲୋକ
ଅନନ୍ତ ସ୍ୱର୍ଗ ରାଜ୍ୟକୁ ଯିବାକୁ ଚାହାନ୍ତି। ସେମାନେ ଅନନ୍ତ ଜୀବନ ଏବଂ ଅନନ୍ତ ପ୍ରେମ ନିମନ୍ତେ ଉତ୍ସୁକ ଅଛନ୍ତି। ଏହି ସମସ୍ତ ପଛରେ ଗଭୀର ଅର୍ଥ କ'ଣ ଅଟେ? ସେମାନେ ବାସ୍ତବରେ କାହାର ଅନ୍ୱେଷଣରେ ଅଛନ୍ତି? ମାତା। କ'ଣ ଏଠାରେ କେହି ଅଛନ୍ତି ଯେ ପ୍ରେମକୁ ଘୃଣା କରନ୍ତି? ନାହିଁ। କ'ଣ କେହି ଅଛନ୍ତି ଯେ ଜୀବନକୁ ଘୃଣା କରନ୍ତି? କେହି ମଧ୍ୟ ଜୀବନକୁ ଘୃଣା କରେ ନାହିଁ। ପରମେଶ୍ୱରଙ୍କ ସମସ୍ତ ସୃଷ୍ଟିରେ ପରମେଶ୍ୱର ପ୍ରେମ ଓ ଜୀବନ କାହା ଉପରେ ଦେଇଛନ୍ତି? ମାତାଙ୍କ ଉପରେ। ପରମେଶ୍ୱରଙ୍କ ଇଚ୍ଛା ଏହା ଅଟେ କି ପ୍ରେମ ଓ ଜୀବନ ମାତାଙ୍କ ଠାରୁ ପ୍ରାପ୍ତ ହେଉ। ଏହା ପର୍ଯ୍ୟନ୍ତ କି ଏହା ନ ଜାଣି କି ସେମାନେ କାହାର ଅନ୍ୱେଷଣ କରୁଛନ୍ତି। ସେମାନେ ସ୍ୱର୍ଗୀୟ ମାତାଙ୍କର ଅନ୍ୱେଷଣ କରନ୍ତି। ସେମାନେ ଦୁନିଆରେ ଏଣେ ତେଣେ ହୋଇ ମାତାଙ୍କ ଅନ୍ୱେଷଣ କରୁଛନ୍ତି। ଯେଉଁମାନେ ମାତାଙ୍କୁ ସାକ୍ଷାତ କରିନାହାନ୍ତି ସେମାନେ ଏବେ ମଧ୍ୟ ପାପର ଦୁନିଆରେ ଘୁରି ବୁଲୁଛନ୍ତି। କିନ୍ତୁ ଯେଉଁମାନେ ମାତାଙ୍କୁ ଗ୍ରହଣ କରିଛନ୍ତି ସେମାନେ ଜୀବନର ଜଳ ପ୍ରାପ୍ତ କରୁଥାଇ ମାସକୁ ମାସ ପବିତ୍ର ହେଉଛନ୍ତି। ହଁ ନା? ଏଥିପାଇଁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ପରମେଶ୍ୱର କହିଲେ, ଯେ ଇଚ୍ଛା କରେ ସେ ଆସୁ। ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17କୁ ଦେଖିବା। ଅଧ୍ୟାୟ 22 ପଦ 17। ଆତ୍ମା ଓ କନ୍ୟା କହନ୍ତି, ଆସ। ସେମାନେ ସମସ୍ତଙ୍କୁ ଆତ୍ମା ଓ କନ୍ୟାଙ୍କ ପାଖକୁ ଆସିବାକୁ କହୁଛନ୍ତି। ହଁ ନା? ଆତ୍ମା ଓ କନ୍ୟା କହନ୍ତି ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ବାଇବଲର 66 ପୁସ୍ତକର ନିଷ୍କର୍ଷ ଏହା ଅଟେ କି ଆମ୍ଭେ ପିତା ଓ ମାତାଙ୍କୁ ଖୋଜିବା। ତେବେ ହିଁ ଆମ୍ଭେ କହିପାରିବା କି ଆମ୍ଭକୁ ସେହି ସମସ୍ତ ସତ୍ୟ, ବୁଦ୍ଧି ଓ ଜ୍ଞାନ ପ୍ରାପ୍ତ ହୋଇଅଛି ଯାହା ଆମ୍ଭକୁ ବାଇବେଲରୁ ଶିକ୍ଷା କରିବା ଉଚିତ। ଏହି କାରଣ ଅଟେ କି ଆତ୍ମା ଓ କନ୍ୟା ବାଇବେଲର ଅନ୍ତିମ ଅଧ୍ୟାୟରେ କହନ୍ତି ଯେ ଇଚ୍ଛା କରେ ସେ ଆସୁ। ଏଠାରେ ଆତ୍ମା ପିତା ପରମେଶ୍ୱରଙ୍କୁ ଦର୍ଶାଇଥାଏ ଆଉ କନ୍ୟା ସ୍ୱର୍ଗୀୟ ମାତାଙ୍କୁ ଦର୍ଶାଇଥାଏ। ହଁ ନା? ସ୍ୱର୍ଗୀୟ ସନ୍ତାନମାନେ ଆପଣା ପିତା ଓ ମାତାଙ୍କୁ ସ୍ମରଣ ନ କରି ଜୀବନ ବିତାଉଛନ୍ତି। ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଆଦିରୁ ହିଁ ଅଛି। ଆମ୍ଭେ ଏହି ବିଷୟର ପୁଷ୍ଟି ଆଦି ପୁସ୍ତକରେ କରିପାରିବା। ଆସନ୍ତୁ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26କୁ ଯିବା। ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୁଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ପୁରୁଷ ଓ ସ୍ତ୍ରୀକୁ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ସେମାନେ ପୃଥିବୀର ସମସ୍ତ ବସ୍ତୁ ଉପରେ ଅଧିକାର ରଖିପାରିବେ। ଏଠାରେ ଆମ୍ଭେ ଖୋଜିପାରିବା କି ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଏକ ସଙ୍ଗରେ ଅସ୍ତିତ୍ୱରେ ଅଛନ୍ତି। ଆସନ୍ତୁ ପଦ 26 ପୁଣି ଥରେ ଦେଖିବା। ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ। ଏଠାରେ ପରମେଶ୍ୱର ମୁଁ ପରିବର୍ତ୍ତେ ଆମ୍ଭେମାନେ କହିଲେ। ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ପରମେଶ୍ୱର ଯେ ମାନବ ଜାତିକୁ ସୃଷ୍ଟି କରିଛନ୍ତି, ବହୁବଚନ ପରମେଶ୍ୱର ଅଟନ୍ତି ଯେ ଆମ୍ଭେମାନେ କହିଲେ। ବହୁବଚନ ପରମେଶ୍ୱର ସେହି ପରମେଶ୍ୱର ଅଟନ୍ତି ଯେ ପୁରୁଷ ଓ ସ୍ତ୍ରୀକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି। ତେବେ କ'ଣ ଏହାର ଅର୍ଥ ଏହା ନୁହେଁ କି ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱର ଓ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି? ସମସ୍ତ ଲୋକ ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱରକୁ ପିତା ପରମେଶ୍ୱର କହନ୍ତି। ତେବେ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ଆମ୍ଭକୁ କ'ଣ ବୋଲି କହିବା ଉଚିତ? ଅବଶ୍ୟ ମାତା ପରମେଶ୍ୱର। ଆମ୍ଭ ଆତ୍ମାର ଜନ୍ମ ହେବା ପୂର୍ବେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ସମସ୍ତ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି। ଯୋହନ ଅଧ୍ୟାୟ 5 ପଦ 17 କହେ କି ସେମାନେ ବର୍ତ୍ତମାନ ମଧ୍ୟ ସୃଷ୍ଟିର କାର୍ଯ୍ୟ କରୁଛନ୍ତି। ଏହି ସଂସାରରେ ବର୍ତ୍ତମାନ ମଧ୍ୟ ପ୍ରେମର ଅଭାବ ଅଛି।
ତାହାକୁ ଆଉ 1% ପ୍ରେମର ପ୍ରୟୋଜନ ଅଟେ। ଆସନ୍ତୁ ତାହାକୁ ଏପରି କ୍ଷମତା ଦେବା। ଏହି ସଂସାରରେ ପରମେଶ୍ୱରଙ୍କ ଜ୍ଞାନର ଅଭାବ ଅଛି। ଆମ୍ଭକୁ ତାହାକୁ ଆଉ ଜ୍ଞାନ ଦେବାର ପ୍ରୟୋଜନ ଅଟେ। ଏହା ସନ୍ତାନ ଦୟାଳୁ ନାହିଁ। ଆମ୍ଭକୁ ତାହାକୁ ଦୟାଳୁ ହୃଦୟ ଦେବାର ପ୍ରୟୋଜନ ଅଟେ। ଏହି ସନ୍ତାନ ଭାଇ ଓ ଭଉଣୀଙ୍କ ସହିତ ଏକତ୍ର ହେବାକୁ ଇଚ୍ଛା କରେ ନାହିଁ। ଆସନ୍ତୁ ତାହାକୁ ଏକତ୍ର ହେବାର ହୃଦୟ ଦେବା। ପିତା ପରମେଶ୍ୱର ଓ ମାତା ପରମେଶ୍ୱର ନାହିଁ କେବଳ ଆମ୍ଭମାନଙ୍କ ବାହାରୀ ଦୃଶ୍ୟକୁ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରୁଛନ୍ତି, ମାତ୍ର ଆମ୍ଭମାନଙ୍କ ଭିତର ଅର୍ଥାତ୍ ଆମ୍ଭମାନଙ୍କ ଆତ୍ମାର ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଆମ୍ଭେ ସତରେ ପରମେଶ୍ୱରଙ୍କ ସଦୃଶ୍ୟ ହୋଇପାରିବା। ସେ ବର୍ତ୍ତମାନ ମଧ୍ୟ ଆମ୍ଭକୁ ସୃଷ୍ଟି କରିବାର ପ୍ରକ୍ରିୟାରେ ଅଛନ୍ତି। ଆମ୍ଭମାନଙ୍କଠାରେ ପିତା ଓ ମାତା ଅଛନ୍ତି। ସ୍ୱର୍ଗ ରାଜ୍ୟରେ ପ୍ରେମ ଓ ଜୀବନର ଧାରା ବହିଥାଏ। ପ୍ରେମ ଓ ଜୀବନର ଧାରା ବହିବାର ଅର୍ଥ କ'ଣ ଅଟେ? ପ୍ରେମ ଓ ଜୀବନଦାତାଙ୍କ ଅସ୍ତିତ୍ୱ ହେବାରୁ ପ୍ରେମ ଓ ଜୀବନର ଧାରା ବହିପାରିବ, ହଁ ନା? କ'ଣ ହେବ ଯଦି ଆପଣଙ୍କ ନିଜ ଭୂମିରେ ପିତା ନାହିଁ, ମାତା ନାହିଁ, କିନ୍ତୁ କେବଳ ଗୋଟିଏ ଘର ହିଁ ଅଛି? କ'ଣ ଆପଣ ଏବେ ମଧ୍ୟ ସେହି ସ୍ଥାନକୁ ଯିବାକୁ ଚାହାନ୍ତି? ଆପଣ ତେବେ ଆପଣଙ୍କ ନିଜ ଭୂମିକୁ ଯିବାକୁ ଚାହିଁବେ ଯେବେ ସେଠାରେ କେହି ଏପରି ଅଛନ୍ତି ଯେ ଆପଣଙ୍କୁ ଖୁସି ଦେଇଥାଏ। ଆମ୍ଭକୁ ଏହା କେବେ ଭୁଲିବା ଉଚିତ ନୁହେଁ କି ଜେରୁସାଲେମ ସ୍ୱର୍ଗୀୟ ମାତା ସେ ଅଟନ୍ତି ଯିଏ ଆମ୍ଭକୁ ପ୍ରେମ ଓ ଜୀବନ ଦିଅନ୍ତି। ଦୁନିଆରେ ଅନେକ କବି ଓ ଲେଖକ ଅଛନ୍ତି। ସେମାନେ ପ୍ରେମ ଓ ଜୀବନ ବିଷୟରେ ବହୁତ କିଛି ଲେଖନ୍ତି, ଯଦିଓ ସେମାନେ ଜାଣନ୍ତି ନାହିଁ କି ଏହା ବାସ୍ତବରେ କ'ଣ ଅଟେ। ସେମାନେ ଅସ୍ପଷ୍ଟ ଭାବରେ ଚିନ୍ତା କରନ୍ତି କି ପ୍ରେମ ଓ ଜୀବନ ଦ୍ୱାରା ପରିପୂର୍ଣ୍ଣ ଏକ ଆଦର୍ଶ ଦୁନିଆ ଅଛି। ବାସ୍ତବରେ ଆମ୍ଭକୁ କାହାକୁ ଖୋଜିବା ଦରକାର? ଏଥିପାଇଁ ଆମ୍ଭମାନଙ୍କୁ ମାତାଙ୍କୁ ଖୋଜିବା ଉଚିତ। ଆମ୍ଭେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଅନ୍ୱେଷଣରେ ସିଓନରେ ଫେରି ଆସିବା ଉଚିତ, ହଁ ନା? ଆସନ୍ତୁ ଆମ୍ଭେ ଏହାର ସମ୍ବନ୍ଧିତ ବାକ୍ୟକୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 7ରେ ଦେଖିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 7 ପଦ 14। ମୁଁ ତାହାକୁ କହିଲେ, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷଶାବକଙ୍କ ରଙ୍ଗରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଲବର୍ଣ୍ଣ କରିଅଛନ୍ତି। ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଅଛନ୍ତି। ସେମାନେ ସ୍ୱର୍ଗର ରାଜ୍ୟରେ ଅଛନ୍ତି, କାରଣ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଅଛନ୍ତି, ହଁ ନା? ସିଂହାସନ ସମ୍ମୁଖରେ ଥାଇ ଦାବି ରାତ୍ର ତାହାଙ୍କର ଉପାସନା କରନ୍ତି। ପୁଣି ସିଂହାସନ ପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବ। ସେମାନଙ୍କର ଆଉ କେବେ ହେ କ୍ଷୁଧା ଓ ତୃଷା ହେବ ନାହିଁ। ପୁଣି ସୂର୍ଯ୍ୟ କିମ୍ବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ଏହା ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 4ରେ ମଧ୍ୟ ଲେଖା ଅଛି। ଏହା ବର୍ଣ୍ଣନା କରାଯାଇଅଛି କି ସେହି ଦୁନିଆରେ କ'ଣ ହେବ ଯେଉଁଠି କିଛି ମୃତ୍ୟୁ ବା ଶୋକ ବା ବିଳାପ ଅବା ପୀଡ଼ା ନାହିଁ। ଜୀବନ ଜଳର ସ୍ରୋତ ନିକଟକୁ ଯିବା ଉଚିତ। କିଏ ଆମ୍ଭମାନଙ୍କୁ ସେହି ସ୍ରୋତ ନିକଟକୁ ଅନୁଗମନ କରିବ? ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ। ଯେବେ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଜୀବନ ଜଳର ସ୍ରୋତ ନିକଟକୁ ଅନୁଗମନ କରିବେ, ତେବେ ଆମ୍ଭମାନଙ୍କ ସମସ୍ତ ଲୋତକ ପୋଛିଦେବେ, ଆଉ ଆମ୍ଭେ ଏପରି ଦୁନିଆରେ ପ୍ରବେଶ କରିପାରିବା ଯେଉଁଠି ମୃତ୍ୟୁ, ଶୋକ ଓ ପୀଡ଼ା ନାହିଁ। ଏହା ବାଇବେଲର ଶିକ୍ଷା ଅଟେ। ଜୀବନ ଜଳର ସ୍ରୋତ କାହାକୁ ବୁଝାଏ? ଆସନ୍ତୁ ଆମେ ଜିକରିୟ ଅଧ୍ୟାୟ 14 ପଦ 7କୁ ଯିବା। ମାତ୍ର ତାହା ଗୋଟିଏ ଦିନ ହେବ, ତହିଁରେ ତତ୍ତ୍ୱ ସଦାପ୍ରଭୁଙ୍କୁ ଜଣା। ତାହା ଦିନ ନୁହେଁ ଓ ରାତ୍ରି ନୁହେଁ, ମାତ୍ର ସନ୍ଧ୍ୟାକାଳରେ ଦୀପ୍ତି ହେବ। ପୁଣି ସେହି ଦିନ ଜେରୁସାଲେମରୁ ଅମୃତ ଜଳ ଅର୍ଥାତ୍ ଜୀବନର ଜଳ ନିର୍ଗତ ହେବ। ତହିଁର ଅର୍ଦ୍ଧେକ ପୂର୍ବ ସମୁଦ୍ର ଆଡ଼େ ଓ ଅର୍ଦ୍ଧେକ ପଶ୍ଚିମ ସମୁଦ୍ର ଆଡ଼େ ଯିବ। ଗ୍ରୀଷ୍ମ କାଳରେ ଓ ଶୀତ କାଳରେ ତାହା ରହିବ। ଜୀବନ ଜଳର ସ୍ରୋତ କେଉଁଠି ଅଛି? ଜେରୁସାଲେମ। କେବଳ ତେବେ ଯେବେ ସମସ୍ତ ଲୋକ ଜୀବନ ଜଳର ଆଡ଼କୁ ଯିବେ, ତାହାଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛି ଦିଆଯିବ। ଏଥିପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ ଜୋର ଦେବା ଉଚିତ। ଆମକୁ ନୂତନ ଜେରୁସାଲେମର ଅସ୍ତିତ୍ୱ ଓ ସ୍ୱରୂପକୁ ବୁଝିବା ଉଚିତ।
ଯେ ଜୀବନ ଜଳର ସ୍ରୋତ ଅଟେ। ସମସ୍ତ ଜୀବିତ ପ୍ରାଣୀଙ୍କ ମାଧ୍ୟମରେ ଆପଣ ଅନୁଭବ କରିପାରିବେ କି ମାତାଙ୍କ ପ୍ରେମ କେତେ ମହାନ ଅଟେ। କେବଳ ଏହା ଦେଖୁଥାଏ କି ସେ ଆପଣା ସନ୍ତାନମାନଙ୍କ ଦେଖାଶୁଣା କେମିତି କରେ। ଆପଣାକୁ ବିପଦରେ ପକାଇ ମଧ୍ୟ କେବଳ କିଏ ସନ୍ତାନକୁ ସୁରକ୍ଷିତ ରୂପରେ ରକ୍ଷା କରିବା ପାଇଁ ଚେଷ୍ଟା କରେ? ମାତା। ଯଦି ଏହା ଆପଣା ସନ୍ତାନମାନଙ୍କ ନିମନ୍ତେ ଅଟେ, ତେବେ ମାତା କୌଣସି ମଧ୍ୟ ବଳିଦାନର ସମ୍ମୁଖୀନ କରିଥାଏ। ତାହା ପାଖରେ ଏହି ପ୍ରକାର ମହାନ ପ୍ରେମ ରହିଛି, କାରଣ ସେ ଆପଣା ସନ୍ତାନକୁ ଜୀବନ ଦେଇଅଛି। ଜିଖରୀୟ ଅଧ୍ୟାୟ 14 ପଦ 8 କହେ, ସେହିଦିନ ଜେରୁସାଲେମରୁ ଅମୃତ ଜଳ ନିର୍ଗତ ହେବ। ତହିଁର ଅର୍ଦ୍ଧେକ ପୂର୍ବ ସମୁଦ୍ର ଆଡ଼େ ଓ ଅର୍ଦ୍ଧେକ ପଶ୍ଚିମ ସମୁଦ୍ର ଆଡ଼େ ଯିବ। ମେଷ ଶାବକ ଆମ୍ଭମାନଙ୍କୁ ଜେରୁସାଲେମ ଆଡ଼କୁ ଅନୁଗମନ କରିବେ ର ଅର୍ଥ ଅଟେ କି ଦ୍ୱିତୀୟ ଆଗମନ ମେଷ ଶାବକ ଖ୍ରୀଷ୍ଟ ଆଂସା ହୋ ଆମ୍ଭକୁ କାହାକୁ ଜାଣିବାକୁ ଦେବେ? ସେ ଆମ୍ଭକୁ ମାତାଙ୍କୁ ଜାଣିବାକୁ ଦେବେ। ଯେ ପର୍ଯ୍ୟନ୍ତ ପିତା ମାତାଙ୍କୁ ଜାଣିବାକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କିଏ ସ୍ୱର୍ଗୀୟ ମାତାଙ୍କ ବିଷୟରେ ଜାଣିପାରିବ? କେହି ମଧ୍ୟ ନାହିଁ। ଆମ୍ଭେ କେବେ ମଧ୍ୟ ନିଜସ୍ୱରେ ମାତାଙ୍କୁ ଜାଣିପାରିବା ନାହିଁ। ଏଥିପାଇଁ ଭାବବାଦୀ ଜିସାୟ ଅଧ୍ୟାୟ 62ରେ କ'ଣ କହିଥିଲେ? ସଦାପ୍ରଭୁ କାହାକୁ ସ୍ଥିର କରିବେ? ଏହା କହିଥାଏ କି ପରମେଶ୍ୱର ଜେରୁସାଲେମକୁ ସଂସାରର ସମସ୍ତ ଲୋକଙ୍କଠାରେ ପ୍ରକଟ କରିବେ ଓ ତାହାର ପ୍ରଶଂସା ପୃଥିବୀରେ ପ୍ରସାରିତ କରିବେ। ବାଇବଲ କହେ କି ପରମେଶ୍ୱର ଶୀଘ୍ରତାରେ ଏହା ପୂର୍ଣ୍ଣ କରିବେ। ଆଉ ରୋମିଓ ଅଧ୍ୟାୟ 5 କହିଥାଏ, ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାଙ୍କର ପ୍ରତିରୂପ, ଆଉ ତାହା ଖ୍ରୀଷ୍ଟଙ୍କୁ ଦର୍ଶାଇଥାଏ। ଅବା ନାମ କିଏ ରଖିଲେ ଓ କିଏ ତାହାଙ୍କ ବିଷୟରେ ଏହା କହୁଥାଏ କି ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ ସାକ୍ଷ୍ୟ ଦେଲେ ଆଦମ। ପିତାଙ୍କ ସହିତ ମଧ୍ୟ ଏପରି ହିଁ ଅଟେ। ଯେମିତି ଲେଖା ଅଛି କି ମେଷ ଶାବକ ଆମ୍ଭମାନଙ୍କୁ ଜୀବନର ଜଳ ଆଡ଼କୁ ଘେନି ଯାଆନ୍ତି, ତେବେ ପରମେଶ୍ୱର ଏହି ସମସ୍ତ କଲେ। ଜଖରୀୟ ଅଧ୍ୟାୟ 14ରେ ଲେଖା ଅଛି କି ସେହି ଦିନ ଜେରୁସାଲେମରୁ ଅମୃତ ଜଳ ନିର୍ଗତ ହେବ। ଆଉ ଜିହିଜକଲ ଅଧ୍ୟାୟ 47ରେ ଏହା ଲେଖା ଅଛି କି ଏହା ଗୃହରୁ ନିର୍ଗତ ହେବ। ଆସନ୍ତୁ ଆମେ ଜିହିଜକଲ ଅଧ୍ୟାୟ 47 ପଦ 1 ଦେଖିବା। ଅନନ୍ତରେ ସେ ମୋତେ ଫେରାଇ ଗୃହର ଦ୍ୱାର ନିକଟକୁ ଆଣିଲେ। ଆଉ ଦେଖ, ଗୃହ ପ୍ରବେଶ ସ୍ଥାନର ତଳରୁ ଜଳ ନିର୍ଗତ ହୋଇ ପୂର୍ବ ଦିଗରେ ବହିଲା। କାରଣ ଗୃହର ଅଗ୍ରଭାଗ ପୂର୍ବାଭିମୁଖ ଥିଲା, ଆଉ ସେହି ଜଳ ତଳରୁ ଗୃହର ଦକ୍ଷିଣ ପାର୍ଶ୍ୱ ଦେଇ ଯଜ୍ଞବେଦୀର ଦକ୍ଷିଣ ଦିଗରେ ବହିଲା। ଏଠାରେ ଜଳ ଗୃହରୁ ନିର୍ଗତ ହେଉଅଛି। ଜେରୁସାଲେମ ଓ ଗୃହ ମଧ୍ୟରେ ସମ୍ବନ୍ଧ କ'ଣ? ଆପଣ ଏହା ବିଷୟରେ ଜାଣିବାକୁ ଇଚ୍ଛା କରିପାରନ୍ତି। ଆସନ୍ତୁ ଆମ୍ଭେମାନେ ଜିହିଜକଲ ଅଧ୍ୟାୟ 47 ପଦ 12 ଦେଖିବା। ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏପାଖରେ ଓ ସେପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳ ବୃକ୍ଷ ହେବ। ତହିଁର ପତ୍ର ମଳିନ ହେବ ନାହିଁ, କି ଅବା ତହିଁର ଫଳ ଅଭାବ ହେବ ନାହିଁ। ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ। ଜିହିଜକଲ ଅଧ୍ୟାୟ 47ରେ ଏହି ଜଳ ଜୀବନର ଜଳକୁ ଦର୍ଶାଇଥାଏ। ସେହି ସ୍ଥାନ ଯେଉଁଠୁ ଏହି ଜଳ ନିର୍ଗତ ହେବ ତାହା ଗୃହ ଅଟେ। ଜିଖରୀୟ ଅଧ୍ୟାୟ 14ରେ ଏପରି କୁହାଯାଇଅଛି, ଜଳ ଜେରୁସାଲେମରୁ ନିର୍ଗତ ହେବ, କିନ୍ତୁ ଏଠାରେ ଏହି ଗୃହରୁ ନିର୍ଗତ ହୁଏ। ତେବେ ଏହି ଗୃହ କାହାକୁ ଦର୍ଶାଇଥାଏ? ଏହା ପରମେଶ୍ୱରଙ୍କୁ ଦର୍ଶାଇଥାଏ। ଯୋହନ ଅଧ୍ୟାୟ 2, ଜିରୋମିୟ ଅଧ୍ୟାୟ 17 ଓ ଜିହିଜକଲ ଅଧ୍ୟାୟ 11 ସାକ୍ଷ୍ୟ ଦିଏ କି ଗୃହ ପରମେଶ୍ୱରଙ୍କୁ ଦର୍ଶାଇଥାଏ। ଆସନ୍ତୁ ଆମ୍ଭେ ଜିହିଜକଲ ଅଧ୍ୟାୟ 11 ପଦ 16 ଦ୍ୱାରା ଏହାର ପୁଷ୍ଟି କରିବା। ସଦାପ୍ରଭୁ ଏହି କଥା କହନ୍ତି, ଯଦ୍ୟପି ଆମ୍ଭେ ସେମାନଙ୍କୁ ନାନା ଗୋଷ୍ଠୀଗଣ ମଧ୍ୟକୁ ଦୂରୀକୃତ କରିଅଛୁ ଓ ଯଦ୍ୟପି ଆମ୍ଭେ ସେମାନଙ୍କୁ ନାନା ଦେଶ ମଧ୍ୟରେ ଛିନ୍ନ ଭିନ୍ନ କରିଅଛୁ, ତଥାପି ସେମାନେ ଯେଉଁ ଯେଉଁ ଦେଶକୁ ଯାଇଅଛନ୍ତି, ସେହି ସବୁ ଦେଶରେ ଆମ୍ଭେ ଅଳ୍ପ କାଳ ନିମନ୍ତେ ସେମାନଙ୍କର କ'ଣ ହେବା? ଧର୍ମଧାମ ହେବା। ଗୃହ ପରମେଶ୍ୱରଙ୍କୁ ଦର୍ଶାଇଥାଏ। ଆସନ୍ତୁ ଆମ୍ଭେ ଜିରୋମିୟ ଅଧ୍ୟାୟ 17ରେ ମଧ୍ୟ ଏହାର ପୁଷ୍ଟି କରିବା। ଜିରୋମିୟ ଅଧ୍ୟାୟ 17 ପଦ 12। ଆଦିକାଳରୁ ଉର୍ଦ୍ଧ୍ୱରେ ସ୍ଥାପିତ ଗୌରବମୟ ସିଂହାସନ ଆମ୍ଭମାନଙ୍କ ଧର୍ମଧାମ ଅଟେ। ଆମ୍ଭମାନଙ୍କ ନିମନ୍ତେ ପରମେଶ୍ୱର କ'ଣ ଅଟନ୍ତି? ପରମେଶ୍ୱର ଆମ୍ଭମାନଙ୍କ ପବିତ୍ର ଧର୍ମଧାମ ଅଟନ୍ତି। ଆଉ ଜୀବନ ଜଳ କେଉଁଠୁ ନିର୍ଗତ ହୁଏ? ଏହା ଜେରୁସାଲେମରୁ ନିର୍ଗତ ହୁଏ। ଜୀବନ ଜଳ ଗୃହରୁ ନିର୍ଗତ ହୁଏ। ଏହି ଦୁଇ ବାକ୍ୟ
ଏକ ସମାନ ବିଷୟ ଜଣାଇଥାଏ। ତେବେ ଆସନ୍ତୁ ଆମ୍ଭେ ଜିହିଜକଲ ଅଧ୍ୟାୟ 47କୁ ଯିବା। ଜିହିଜକଲ ଅଧ୍ୟାୟ 47ରେ ଆମ୍ଭେ ଜୀବନର ଜଡ଼କୁ ଗୃହରୁ ନିର୍ଗତ ହେଉଥିବାର ଦେଖିପାରିବା, ଯେ କି ଜଣେ ପରମେଶ୍ୱର ଅଟନ୍ତି। ତେବେ ଜୀବନ ଜଳର ଭୂମିକା କ'ଣ ଅଟେ? ଆସନ୍ତୁ ଏହି ଜଳର ପ୍ରଭାବକୁ ଦେଖିବା। ପଦ 6। ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ କି ଏହା ଦେଖିଲ? ତହିଁରେ ସେ ମୋତେ ଫେରାଇ ନଦୀ ତୀରକୁ ଆଣିଲେ। ମୁଁ ଫେରି ଆସିବା ବେଳେ ଦେଖ, ନଦୀ ତୀରର ଏପାଖରେ ଓ ସେପାଖରେ ଅନେକ ଅନେକ ବୃକ୍ଷ ଥିଲା। ତହିଁରେ ସେ ମୋତେ କହିଲେ, ଏହି ଜଳ ସବୁ ପୂର୍ବ ଅଞ୍ଚଳ ଆଡ଼େ ବହୁଅଛି ଓ ତାହା ଗଡ଼ି ଆରାବାକୁ ଯିବ, ଆଉ ତାହା ସମୁଦ୍ର ଆଡ଼କୁ ଯିବ। ଯେଉଁ ଜଳ ସବୁ ନିର୍ଗତ ହେଲା, ତାହା ସବୁ ସମୁଦ୍ରରେ ପ୍ରବେଶ କରିବ। ତହୁଁ ସେ ଜଳ କ'ଣ ହେବ? ଉତ୍ତମ ହେବ। ଯେମିତି ଯେମିତି ବ୍ୟକ୍ତି 1000 ହାତ ମାପିଲେ, ଗୃହରୁ ନିର୍ଗତ ଜଳ ଗଭୀର ହେବାକୁ ଲାଗିଲା। ପ୍ରଥମେ ଗୃହରୁ ନିର୍ଗତ ଜଳ ଅଳ୍ପ ମାତ୍ରାରେ ଥିଲା, କିନ୍ତୁ ତାହା ବୃଦ୍ଧି ହେବାକୁ ଲାଗିଲା। ଏହା ଗଭୀର ନଦୀ ହୋଇଗଲା, ଆଉ ଶେଷରେ ଏହି ନଦୀ ସମୁଦ୍ରକୁ ବହିଗଲା। ପ୍ରକାଶିତ ବାକ୍ୟ ଅଧ୍ୟାୟ 17ରେ ସମୁଦ୍ର ସଂସାରର ସମସ୍ତ ଜୀବିତ ପ୍ରାଣୀମାନଙ୍କୁ ଦର୍ଶାଇଥାଏ। ହଁ ନା? କାରଣ ଜୀବନର ଜଳ ସଂସାରରେ ବହିଥାଏ। ତେବେ କ'ଣ ହୁଏ? ଆସନ୍ତୁ ଆମ୍ଭେ ପଦ 7 ଦେଖିବା। ମୁଁ ଫେରି ଆସିବା ବେଳେ ଦେଖ, ନଦୀ ତୀରର ଏପାଖରେ ଓ ସେପାଖରେ ଅନେକ ଅନେକ ବୃକ୍ଷ ଥିଲା। ତହିଁରେ ସେ ମୋତେ କହିଲେ, ଏହି ଜଳ ସବୁ ପୂର୍ବ ଅଞ୍ଚଳ ଆଡ଼େ ବହୁଅଛି ଓ ତାହା ଗଡ଼ି ଆରାବାକୁ ଯିବ, ଆଉ ତାହା ସମୁଦ୍ର ଆଡ଼କୁ ଯିବ। ଯେଉଁ ଜଳ ସବୁ ନିର୍ଗତ ହେଲା, ତାହା ସବୁ ସମୁଦ୍ରରେ ପ୍ରବେଶ କରିବ। ପୁଣି ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ରହିବ। ଏହି ନଦୀ କ'ଣ ଅଟେ? ଏହା ଜୀବନ ଜଳ ନଦୀ ଅଟେ। ପୁଣି ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ବହିବ, ସେ ସ୍ଥାନ ସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ ବଞ୍ଚିବେ। ଯେଉଁଠିକି ଜୀବନର ଜଳ ପହଞ୍ଚିଥାଏ, ସେଠାରେ ସମସ୍ତ ପ୍ରାଣୀ ବଞ୍ଚିବେ। ହଁ ନା? ସେ ସ୍ଥାନ ସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ ବଞ୍ଚିବେ ଓ ସେ ସ୍ଥାନରେ ଅପାର ଶସ୍ୟ ହେବ, କାରଣ ଏହି ସବୁ ଜଳ ସେ ସ୍ଥାନକୁ ଆସିଅଛି ଓ ସମୁଦ୍ରର ଜଳ କ'ଣ ହେବ? ଉତ୍ତମ ହେବ। ଆଉ ଯେକୌଣସି ସ୍ଥାନ ଦେଇ ଏହି ନଦୀ ବହେ, ସେ ସ୍ଥାନରେ ସକଳ ହିଁ ସଞ୍ଜୀବିତ ହେବେ। ଏଥିପାଇଁ ମେଷ ଶାବକ ଆମ୍ଭମାନଙ୍କୁ ଜୀବନ ଜଳର ସ୍ରୋତ ନିକଟକୁ ଘେନିଗଲେ। ହଁ ନା? ସେ ଆମ୍ଭମାନଙ୍କୁ ସ୍ୱର୍ଗୀୟ ମାତା ଜେରୁସାଲେମଙ୍କ ବିଷୟରେ ଜାଣିବାକୁ ଦେଲେ, ଯେ ଜୀବନ ଜଳର ସ୍ରୋତ ଅଟନ୍ତି। ଆଉ ପରମେଶ୍ୱର ବୁଝନ୍ତି କି ସ୍ୱର୍ଗୀୟ ମାତା ଏବେ ପର୍ଯ୍ୟନ୍ତ ସମସ୍ତ ମାନବ ଜାତି ନିମନ୍ତେ ଅସୀମ ପ୍ରେମ ଓ ଜୀବନ ଦେବା ନିମନ୍ତେ କେତେ ଚେଷ୍ଟା କରୁଛନ୍ତି। ଆସନ୍ତୁ ପଦ 10 ଦେଖିବା। ଆଉ ତହିଁ ନିକଟରେ ମତ୍ସ୍ୟଧାରୀମାନେ ଠିଆ ହେବେ। ଐନ ଗଦିଠାରୁ ଐନୋଇହୁଇମ୍ ପର୍ଯ୍ୟନ୍ତ ଜାଲ ପ୍ରସାରିବାର ସ୍ଥାନ ହେବ ଓ ମତ୍ସ୍ୟ ସବୁ ସ୍ୱ ସ୍ୱ ଜାତି ଅନୁସାରେ ମହାସମୁଦ୍ରର ମତ୍ସ୍ୟ ନ୍ୟାୟ ସଂଖ୍ୟାରେ ଅତିଶୟ ହେବ। ମାତ୍ର ତହିଁର ପଙ୍କ ସ୍ଥାନ ଓ ଝିଲ ଭୂମି ସକଳ ଉତ୍ତମ ହେବ ନାହିଁ। ଅନେକ ପ୍ରାଣୀମାନଙ୍କ ମଧ୍ୟରୁ ପଙ୍କ ଓ ଝିଲ ମଧ୍ୟର ଜଳ ଉତ୍ତମ ହେବ ନାହିଁ। ସେ ସବୁ ଲବଣ ପାଇଁ ସମର୍ପିତ ହେବ। ପଦ 12। ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏପାଖରେ ଓ ସେପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳ ବୃକ୍ଷ ହେବ। ତହିଁର ପତ୍ର ମଳିନ ହେବ ନାହିଁ, କିଅବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ ଓ ତହିଁରେ ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ। ତାହାର ପତ୍ର କେଉଁ ଆରୋଗ୍ୟାର୍ଥେ କାମରେ ଆସିବ? ମୃତ୍ୟୁରୁ ଆରୋଗ୍ୟାର୍ଥେ। ଅନ୍ୟ ଶବ୍ଦରେ ସେମାନେ ଅନନ୍ତ ଜୀବନ ଦେବେ। ଅନ୍ୟ ବାକ୍ୟରେ ଆମ୍ଭେ ଜୀବନର ଜଳକୁ ଅନ୍ୟ ସ୍ଥାନରୁ ମଧ୍ୟ ବହୁଥିବାର ଦେଖିପାରିବା। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 1 ଉପରେ ନଜର ଦେବା। ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜଳ। ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ଜୀବନର ଜଳ କେଉଁଠାରୁ ନିର୍ଗତ ହେଉଅଛି? ଏହା ପରମେଶ୍ୱରଙ୍କ ସିଂହାସନ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୁଏ। ତେବେ ଆସନ୍ତୁ ଆମ୍ଭେ ଦେଖିବା କି ଶେଷରେ ପରମେଶ୍ୱରଙ୍କ ସିଂହାସନ କାହାକୁ ଦର୍ଶାଇଥାଏ। ଜିରୋମିୟ ଅଧ୍ୟାୟ 3। ଜିରୋମିୟ ଅଧ୍ୟାୟ 3 ପଦ 17। ସେ ସମୟରେ ଲୋକମାନେ ଜେରୁସାଲେମକୁ କାହାର ସିଂହାସନ? ସଦାପ୍ରଭୁଙ୍କ ସିଂହାସନ ବୋଲି କହିବେ। ଆଉ ସବୁ ଦେଶୀୟ ଲୋକମାନେ ତହିଁ ନିକଟରେ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଜେରୁସାଲେମରେ ସଂଗୃହୀତ ହେବେ। ପୁଣି ସେମାନେ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣରେ ଅବାଧ୍ୟତା ଅନୁସାରେ ଆଉ ଗମନ କରିବେ ନାହିଁ।
से समय जेहुदा वंश इस्राएल वंश संगे गमन करिवे और सेमाने उत्तर देशरु एकत्र बाहरी तुम्हमानंकर पूर्वपुरुष गण को अधिकार निमंते आमर दत्त देश को आसिबे। एठारे काहाकू परमेश्वरଙ୍କ सिंहासन रूपरे दर्शा जाइअछि जेरुसालेम। स्थित वाक्य अध्याय 22 कहिथाय जीवनर जड़ मेषशाबकଙ୍କ सिंहासन जेरुसालेमरु निर्गत हुए। जिखरिय अध्याय 14 कहिथाय जेरुसालेमरु अमृत जल निर्गत हेब। जिहिजकल अध्याय 47 कहिथाय जड़ गृहरु निर्गत हेब। एही समस्त तीन वाक्य द्वारा परमेश्वर कहंती कि जीवनर जल जेरुसालेमरु निर्गत होइथाय। परिशेषरे परमेश्वर देखंती कि मेषशाबक आम्भमानंकु जेरुसालेम स्वर्गीय माता अर्थात जीवन जलर स्रोतों निकटकू घेनी जाती। एहार अर्थ अटे कि परमेश्वर आम्भकू मातांकु प्रकट करती आउ आम्भमानंकु ताहांको पाखकू घेनी जाती। हाँ ना, ताहापरे परमेश्वर आम्भमानंको चक्षुरु समस्त अश्रुजल पोछि देबे आउ आम्भे स्वर्गीय मातांको संगरे आम्भमानंको अनंत स्वर्गीय घरे प्रवेश करिबा। सेठारे मृत्यु बा शोक बा पीड़ा हेबो नाही। आम्भमानंको ठारे एपरि अनंत समय आसीबो। हाँ ना, केवल तेबे जेबे स्वर्गीय माता निवास करती एही पृथ्वी जीवन और प्रेम रे परिपूर्ण स्थान होई पारिबो। हाँ ना, आम्भमानंको ठारे समस्त पापर कलंक अछि। आम्भमानंको किछि जीवन शैली एपरि अछि जाहाकू आम्भे एही पापमय दुनियारू शिक्षा करिअछु। एबे आम्भमानंकु गोटिए परे गोटिए सेही समस्त सांसारिक वस्तु को फोपाड़िबा उचित और एही दुनियार मलिनतारू निजको सफा करिबा उचित, जहा द्वारा आम्भे परमेश्वरଙ୍କ संतानक रूपरे सच्चटता चरित्र को निर्माण करि पारिबा आउ आपण स्वर्गीय घरे जहाकू आम्भे हराई देइथिलु प्रवेश करि पारिबा। हाँ ना, आसंतु आउ एक वाक्य उपरे नजर देबा जहाकू आम्भे समस्ते भल भाबरे जानु। गलातिय अध्याय 4 पद 26। किंतु ऊर्ध्वस्थ जेरुसालेम स्वाधीना से आम्भमानंक जननी। आम्भेमाने जिसहाकଙ୍କ परे प्रतिज्ञार संतान अटु, कारण माता आम्भमानंक संगरे अछंती। आम्भकु सत्यरे मातांको आवश्यकता अछि। समग्र संसारर लोक एबे मातांकु खोजुछंती और मातांको कोଳରେ फेरी आसुछंती। मातांकु खोजिबार पथ स्वर्ग जिबार पथ अटे। स्वर्गर पथरे आम्भकु मातांको सहित साक्षात करिबा उचित जे पृथ्वी रे निवास करंती। आसंतु आम्भे समस्त लोकंकु मातांको सहित साक्षात करिबार पथ खोजिबारे साहाय्य करिबा, जहा द्वारा जेरुसालेमरु जीवनर जल जेउठिकी मध्य बहिबो समस्त किछि जीवित रहिबो। मृत सागरर जल मध्य सतेज होई पारिबो। मु आपनकु पुणी थरे एही अनुग्रह और अद्भुत कार्य भाग नेबा पई कहिबाकू चाहेबी, जहा द्वारा एहा जारी रही पारिबो। मते आजिर उपदेश समाप्त करिबाकू दियंतु। आपनको बहुत बहुत धन्यवाद।